ନମସ୍କାର ମୁଁ ରାଜସ୍ମିତା ଆଜି ଆମେ ପାଣିପାଗ ବିଷୟରେ ଆଲୋଚନା କରିବା ବଙ୍ଗୋପସାଗର ଅଞ୍ଚଳରୁ ପୂର୍ବାଳି ତରଙ୍ଗାୟତ ଜଳବାଷ୍ପ ପୂର୍ଣ୍ଣ ବାୟୁ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମେଘୁଆ ପାଗ ସହ ହାଲୁକା ବର୍ଷା ଲାଗି ରହିଛି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ମଧ୍ୟ ସାମାନ୍ୟ ବୃଦ୍ଧି ପାଇଛି

ଆସନ୍ତା ପାଞ୍ଚରୁ ଛଅ ଦିନ ପର୍ଯ୍ୟନ୍ତ ଅଳ୍ପ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଗୁରୁବାର ଓ ଶୁକ୍ରବାର ଉପକୂଳ ଓଡ଼ିଶା ସମେତ କନ୍ଧମାଳ ରାୟଗଡ଼ା ମାଲକାନଗିରି କୋରାପୁଟ କେନ୍ଦୁଝର ମୟୂରଭଞ୍ଜ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବାକି ଜିଲ୍ଲା ଗୁଡ଼ିକର ପାଗ ଶୁଖିଲା ରହିବ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସମେତ ବାକି ଅଞ୍ଚଳ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ ଆକାଶ ମେଘାଚିନ ରହିବ ତିନି ଓ ଚାରି ତାରିଖରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର ସୁନ୍ଦରଗଡ଼ ମୟୂରଭଞ୍ଜ ଢେଙ୍କାନାଳ କନ୍ଧମାଳ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର କେତେକ ସ୍ଥାନରେ ହାଲୁକା ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ଆର୍ ବିଶ୍ୱାସ କରିଛନ୍ତି বিশেষজ্ঞ প্ৰফেচৰ সুৰেন্দ্ৰনাথ পশুপাল আকন হেৰি যে গ্ৰীষ্মণ্ডলীয় প্ৰশান্ত মহসাগৰৰে জলপতনৰ তাপমাত্ৰা স্বাভাৱিক ঠাইত এক দশমিক পাঁচ ডিগ্ৰী অধিক ৰ এলিন শক্তিশালী ৰজাৰ চবিশ মাৰ্চ মাছ পৰ্যন্ত জাৰি ৰব ভাৰত মহিটিভ ৰ ଏବଂ ଦୁଇ ମାସ ମଧ୍ୟରେ ଦୁର୍ବଳ ହୋଇପାରେ ତେଣୁ ଚଳିତ ଶୀତ ଋତୁ ତଥା ନଭେମ୍ବର ଠାରୁ ଫେବୃଆରୀ ପର୍ଯ୍ୟନ୍ତ ଓଡ଼ିଶା ସମେତ ସାରା ଦେଶରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ହେତୁ ଶୀତ କମ୍ ରହିବ ଶୀତ ଋତୁରେ ରାଜ୍ୟର କମ୍ ବର୍ଷା ହୋଇଥାଏ ଏଥର ମଧ୍ୟ ସେଭଳି ସ୍ଥିତି ରହିପାରେ ତେବେ କେନ୍ଦ୍ରୀୟ ଓଡ଼ିଶା କମ୍ ପ୍ରଭାବିତ ହେବ ଅକ୍ଟୋବର ମାସରୁ ଏପର୍ଯ୍ୟନ୍ତ ଅନେକ ସ୍ଥାନରେ ବର୍ଷା କମ୍ ଥିବାରୁ ଅଣ ଜଳସେଚିତ ଧାନ ଫସଲ କେଣ୍ଡାରୁ ଧାନ ଦାନା ବାନ୍ଧି ପାରୁନାହିଁ ଖୋର୍ଦ୍ଧା ପୁରୀ ଗଞ୍ଜାମ ଜିଲ୍ଲା ଧାନ ଫସଲ ଅଧିକ ପ୍ରଭାବିତ ହୋଇଛି ଶୀତଋତୁରେ ଅଧିକ ସହ ମଝି ମଝିରେ କିଛି ବର୍ଷା ଯୋଗୁଁ ଶୀତଦିନିଆ ଫସଲ ପନିପରିବା ଅମଳ କମ୍ ସହ ମାନ ହ୍ରାସ ପାଇବ ରୋଗ ପୋକର ପ୍ରାଦୁର୍ଭାବ ବଢ଼ିବାର ସମ୍ଭାବନା ରହିଛି ନଭେମ୍ବର ଦୁଇରୁ ଛଅ ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳ ମେଘୁଆ ପାଗ ସହ କାଁ ଭାଁ ହାଲୁକା ବର୍ଷା ହୋଇପାରେ ଉତ୍ତର ଉପକୂଳରେ ଏହା ତିନି ଓ ଚାରିରେ ବର୍ଷା ହେବ ସର୍ବନିମ୍ନ ତାପମାତ୍ରା ଉପକୂଳ ଓ ଉତ୍ତର ଆଭ୍ୟନ୍ତରରେ ବଢ଼ିବ ସର୍ବାଧିକ ତାପମାତ୍ରା ଦୁଇ ଦିନରେ ପ୍ରାୟ ଦୁଇ ଡିଗ୍ରୀ ବଢ଼ିପାରେ ବୋଲି ପ୍ରଫେସର ପଶୁପାଳକ ଆକଳନ କରିଛନ୍ତି